ଲୋଭରୁ ମୃତ୍ୟୁ। ହରିଦତ୍ତ ବୋଲି ଜଣେ ଗରିବ ଚାଷୀ ଥାଏ। ତାଙ୍କର ଅଳ୍ପ ଚାଷ ଜମିରୁ ଯାହା ଆୟ ହୁଏ ସେଥିରେ ଦୁଃଖେ କଷ୍ଟେ ସେମାନେ ଚଳିଯାଆନ୍ତି। ବର୍ଷକ ଭିତରେ ଅନେକ ଦିନ ତାଙ୍କୁ କାମ ମିଳେନି। ତାଙ୍କ ଚାଷ ଜମି ପାଖେ ଥାଏ ଗୋଟାଏ ବଡ଼ ଗଛ। ଅବସର ସମୟରେ ହରିଦତ୍ତ ଗଛ ମୂଳେ ମାଟି ପକାଇ ପାଣି ଦିଅନ୍ତି। ଅନ୍ୟମାନେ ପଚାରିଲେ କହନ୍ତି, ବୁଢ଼ା ଗଛଟା, ତାକୁ ଟିକିଏ ପାଣି ଦେଲେ ସେ ଆମକୁ ଛାଇ ଟିକିଏ ଦେବ। ହରିଦତ୍ତ ଦିନେ କ୍ଷେତରେ କାମ କରି ହାଲିଆ ହୋଇ ପଡ଼ିଥାଏ। ବାଧା ମେଣ୍ଟାଇବାକୁ ଯାଇ ଗଛ ମୂଳେ ଟିକିଏ ଆଉଜି ବସି ପଡ଼ିଲେ। ଶୀତଳ ଛାଇ ଏବଂ ସୁଲୁସୁଲିଆ ପବନ ଯୋଗୁଁ ତାଙ୍କ ଆଖିରେ ନିଦ ଆସିଗଲା। ନିଦ ଭାଙ୍ଗିବା ପରେ ଦେଖିଲେ ତାଙ୍କଠାରୁ କିଛି ଦୂରରେ ବୁଦା ମୂଳରେ ଗୋଟାଏ ସାପ। ସେ ଭାବିଲେ ଏଇଟା ସାଧାରଣ ସାପ ନୁହେଁ, ସେ ବୋଧ ହୁଏ ସେଠିକାର ଦେବତା। ପୂଜାରେ ସନ୍ତୁଷ୍ଟ ନହେବାରୁ ସାପ ରୂପରେ ଦେଖାଦେଉଛନ୍ତି। ସେ ନିଜ ଘରକୁ ଧାଇଁ ଗୋଟାଏ ପାତ୍ରରେ କିଛି କ୍ଷୀର ଆଣିଲେ। ପାତ୍ରଟା ସାପ ଆଗରେ ଥୋଇଦେଲେ। ଆଣ୍ଠୁ ମାଡ଼ି ଯୋଡ଼ ହସ୍ତରେ ପ୍ରାର୍ଥନା କଲେ, ହେ ସର୍ପ ଦେବତା, ମୁଁ ଅଧମ ଜାଣି ନ ପାରି ପୂଜା ଦେବାରେ ହେଳା କରିଛି, ମୋର ଦୋଷ ମାର୍ଜନା କରନ୍ତୁ। ମୁଁ ଜଣେ ଗରିବ ଚାଷୀ, କ୍ଷୀର ଟିକିଏ ବ୍ୟତୀତ ଭୋଗ ପ୍ରସାଦ ପାଇଁ ମୋ ଅଣ୍ଟିରେ ଧନ ନାହିଁ, ଏତିକି ପାନ କରି ମୋତେ ସୁଦୟା କର, ଜମିରେ ଫସଲ ହସି ଉଠୁ। ଏତିକି କହି ପାତ୍ରଟା ଗାତ ମୁହଁରେ ରଖିଦେଲେ। ମୁଣ୍ଡିଆ ମାରି ଘରକୁ ବାହୁଡ଼ି ଆସିଲେ। ପରଦିନ ସକାଳେ ଯାଇ ଦେଖନ୍ତି ତ ପାତ୍ରରେ କ୍ଷୀର ନାହିଁ, କ୍ଷୀର ବଦଳରେ ଗୋଟାଏ ସୁନା ମୁହଁର ରଖାଯାଇଛି। ହରିଦତ୍ତଙ୍କର ଆନନ୍ଦର ସୀମା ରହିଲା ନାହିଁ। ସେ ଭାବିଲେ ସର୍ପଦେବତା ତାଙ୍କ ଉପରେ ପ୍ରସନ୍ନ ହୋଇ ମୋହରଟି ଦାନ କରିଛନ୍ତି, ଏଣିକି ପ୍ରତିଦିନ ସେ ପାତ୍ରରେ କ୍ଷୀର ଆଣି ଦେବତାଙ୍କୁ ଅର୍ପଣ କଲେ, ସୁନା ମୋହର ନେଇ ପଳାଇଲେ। ଦିନେ ହରିଦତ୍ତଙ୍କର ଗୋଟାଏ ଜରୁରୀ କାମ ପଡ଼ିଲା। ସେ ନିକଟ ଗାଁକୁ ଚାଲିଗଲେ। ଯିବାବେଳେ ପୁଅକୁ ଡାକି କହିଲେ, ଠିକ୍ ଭାବେ ପୂଜା କରି ଦେବତାଙ୍କୁ କ୍ଷୀର ଭୋଗ ଲଗାଇବୁ। ପୁଅ ମଧ୍ୟ ବାପାଙ୍କ ଭଳି ପୂଜା ସାରି ପାତ୍ରରେ କ୍ଷୀର ରଖି ଘରକୁ ପଳାଇଲା। ପରଦିନ ଦେଖିଲା ପାତ୍ରରେ ସୁନା ମୋହରଟିଏ। ସେ ଆଶ୍ଚର୍ଯ୍ୟ ହେଲା, ଭାବିଲା, ତାଙ୍କ ବାପା କେତେ ବୋକା ସତେ, ସର୍ପ ଦେବତା ଗାତ ଭିତରେ ଅନେକ ସୁନା ମୋହର ସାଇତି ରଖିଛନ୍ତି, ପ୍ରତିଦିନ କରି ଗୋଟିଏ ଗୋଟିଏ ସେ ଦେଉଛନ୍ତି। ଗାତଟା ଖୋଳି ସବୁ ମୋହର ଏକାଦିନେ କି ଆଦାୟ କଲେ ତ ଭଲ ହୁଅନ୍ତା। ପ୍ରତିଦିନ ପୂଜା ପାଠ ପୁଣି କ୍ଷୀର ଭୋଗ ଏସବୁର ଆବଶ୍ୟକତା ବା କ'ଣ? ଏତିକି ଭାବି ସେଦିନ ସନ୍ଧ୍ୟାରେ ପୂଜା ସାରିଲା ଏବଂ ଭୋଗ ଲଗାଇଲା। ସାପଟା ଯେମିତି ପାତ୍ରରେ ମୁହଁ ପୁରାଇଛି ସେମିତି ଦେଲା ଗୋଟିଏ ଶକ୍ତ ପାହାର, କିନ୍ତୁ ସାପଟା ପଛକୁ ହଟିଯାଇ ତାକୁ ଦଂଶନ କଲା। ସେହିଠାରେ ତାର ପ୍ରାଣବାୟୁ ଉଡ଼ିଗଲା। ପରିବାର ଲୋକେ ପୁଅର ଶବଟା ଆଣି ପୋଡ଼ାଜଳା କଲେ। ତହିଁ ପରଦିନ ହରିଦତ୍ତ ଘରକୁ ଫେରିଲା, ସବୁ ଘଟଣା ଶୁଣିଲା, କିନ୍ତୁ ପୁଅ ପାଇଁ ମନରେ ତିଳେ ହେଲେ ଚିନ୍ତା କଲା ନାହିଁ। କହିଲା, ଧନ ଲୋଭ ପୁଅକୁ ଅନ୍ଧ କରିଦେଲା, ଦେବତାଙ୍କୁ ମାରିବାକୁ ଯାଇ ନିଜର ଜୀବନ ଗଲା। ସେଦିନ ସଞ୍ଜରେ ହରିଦତ୍ତ ପାତ୍ରରେ କ୍ଷୀର ନେଇ ସର୍ପଦେବତାଙ୍କ ପୂଜା ପାଇଁ ବାହାରିଲେ। ଆଣ୍ଠୁ ମାଡ଼ି ପ୍ରାର୍ଥନା କଲେ, ଦେବତାଙ୍କୁ କ୍ଷମା ମାଗିଲେ, ମାତ୍ର ସର୍ପଦେବତା ଆଉ ଦେଖାଦେଲେ ନାହିଁ। ଗାତ ଭିତରେ ଥାଇ କହିଲେ, ହରିଦତ୍ତ, ତୁମେ ପ୍ରକୃତ ପୂଜା ପାଇଁ ଏଠାକୁ ଆସୁନାହଁ, କେବଳ ଧନ ପାଇବା ଆଶାରେ ଏ ତୁମର ମିଛିମିଛିକା ପୂଜା। କେବଳ ଲୋଭ ଓ ଅହଙ୍କାର ଭାଙ୍ଗିବା ପାଇଁ ମୋତେ ତୁମ ପୁଅକୁ ମାରିବାକୁ ପଡ଼ିଲା। ଧନରେ ଲୋଭ କର ନାହିଁ, ଆଉ ଏଠାକୁ କେବେ ହେଲେ ଆସିବ ନାହିଁ, ନିଅ ତୁମ ପୂଜାର ଫଳ। ଏତିକି କହି ଗାତ ଭିତରେ ଥାଇ ତା ଉପରକୁ ଗୋଟାଏ ସୁନା ହାର ଫିଙ୍ଗିଦେଲେ।
ହରିଦତ୍ତ ହାରଟି ଧରି ମନ ଦୁଃଖରେ ଘରକୁ ଫେରିଲା। ସେହିଦିନଠାରୁ ହରିଦତ୍ତ ଧନ ପାଇଁ ଲୋଭ କଲା ନାହିଁ, ଚାଷ ବେଉସାରେ ମନ ଦେଲା। ଏଥିରୁ ଆମେ ଶିଖିଲେ ଲୋଭ କରିବା ଅନୁଚିତ। ଧନ୍ୟବାଦ।